ବିଜେଡିରେ ପୁଣି ଭର୍ତ୍ତୃହରି ଦେବାଶିଷ କଳି। ମନ୍ତ୍ରିମଣ୍ଡଳ ଅଦଳ ବଦଳର 24 ଘଣ୍ଟା ନ ପୂରୁଣୁ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଆଜି ପୁଣି ଏକ ବିସ୍ଫୋରଣ କରିଛନ୍ତି। କିଛି ନେତାଙ୍କୁ ସେ କରିଛନ୍ତି ଟାର୍ଗେଟ। ଭର୍ତ୍ତୃହରି କହିଛନ୍ତି ଅସରପା ନିଜକୁ ଚଢ଼େଇ ବୋଲି ଭାବନ୍ତି, ଯିଏ ଉଡ଼ିଲା ସେ ଚଢ଼େଇ। ଦଳର ସମର୍ଥନ ପାଇ ହିଁ ସେମାନେ ବିଧାୟକ ଏବଂ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। କଟକରେ ଏକ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ କଟକ ସାଂସଦ ଏଭଳି ବିବାଦୀୟ ବୟାନ ଦେଇଛନ୍ତି। ଭର୍ତ୍ତୃହରିଙ୍କ ମନ୍ତବ୍ୟ ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। କହିଛନ୍ତି ସେ ପୂର୍ବରୁ ଦେଇଥିବା ମନ୍ତବ୍ୟକୁ ଏବେ ବି ସମର୍ଥନ କରୁଛନ୍ତି। ବେଳେ ବେଳେ ଅସରପା ଗୁଡ଼ିକ ଚଢ଼େଇ ହେଇଯାଆନ୍ତି, କ'ଣ କହିବା, କିଛି ଲୋକ କହନ୍ତିନି ଅସରପା ଗୋଟେ ଚଢ଼େଇ ବୋଲି ନାଇଁ, ସେମିତି ଦଳରେ କେମିତି ରହିବେ, ଲୋକ କହନ୍ତି ଅସରପା ଗୋଟେ ଗୋଟେ ବେଳେ ବେଳେ ଚଢ଼େଇ ହେଇଯାଆନ୍ତି, ବର୍ଷା ଦିନିଆ ପୋକ ଯିଏ ଉଡ଼ିଲା ସିଏ ଚଢ଼େଇ ବୋଲି ଆମେ ଭାବୁନା ନା, ଦଳ ଭିତରେ ଅଛନ୍ତି, ବର୍ଷା କମିଗଲେ ସ୍ୱାଭାବିକ ଭାବରେ, କିନ୍ତୁ ବର୍ଷା ଦିନିଆ ପୋକ ବେଳେ ବେଳେ କିଛି ଅଛନ୍ତି ଯୋଉଗୁଡ଼ିକ ହାତ ଗନ୍ଧା ହେ। ଗୋଟେ କଥା କହିଲେ ତିନି ତୁଣ୍ଡ ଛେଳି କୁକୁର ହୋଇ ନ ଯାଉ ବୋଲି ଗୋଟେ ଶବ୍ଦ କହିଛନ୍ତି, ତା ଅର୍ଥ ସାର୍ କ'ଣ ବୁଝୁଛନ୍ତି, ଦଳ କିଛି ରହିଛି କି ଛେଳି କୁକୁର? ନାଇଁ, ମୁଁ ତ ଆଗରୁ ବି କହି ରଖିଛି ସିଏ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଏବେ ଯୋଉ ମନ୍ତ୍ରିମଣ୍ଡଳ ଅଦଳ ବଦଳ ସାଂଗଠନିକ ଅଦଳ ବଦଳ ହେଲା, ସେଠୁ ସ୍ପଷ୍ଟ ଭାବରେ ଗୋଟେ ମେସେଜ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ କି ସଂଗଠନକୁ ମଜବୁତ କରାଯାଉ, ତେଣୁ ତାଙ୍କର ଏଭଳି ମନ୍ତବ୍ୟ ସଂଗଠନକୁ ମଜବୁତ କରୁନାହିଁ। ଅନୁପସ୍ଥିତ ଥିବା ସମୟରେ ହିଁ ତାଙ୍କ ନାଁ ଚର୍ଚ୍ଚା କରାଗଲା, ସେ ଉପସ୍ଥିତ ଥାନ୍ତି ନଥାନ୍ତି ସେଇଟା କିଏ ଜାଣେ, ସେ କେତେବେଳେ ରୁହନ୍ତି କଟକରେ କି କେତେବେଳେ ନ ରୁହନ୍ତି ସେଟା ଆମେ ଜାଣୁନା। ଆମର ଯେତିକ ଯାଇଛନ୍ତି ବିଜେପିକୁ ଦିଲ୍ଲୀପ ରାଇଟ ହଉ ନେଇ ବିଜୟ ମହାପାତ୍ର, ତାଙ୍କର ଯାହା ସ୍ଥିତି ସେ ଭଲ ଭାବରେ ଜାଣିଛନ୍ତି, ସେଭଳି ସ୍ଥିତି ଯଦି ଏମାନେ ସେ ତ ଜାଣିଛନ୍ତି ତାଙ୍କ ସ୍ଥିତି କ'ଣ। ଆଉ ଗୋଟେ କଥା କହିଛନ୍ତି ଯେ ବେଳେବେଳେ ଅସରପା ଚଢ଼େଇ ହେଇଯାନ୍ତି ଏବଂ ଦଳରେ ସିଏ ମତେ କି କାହାକୁ କରୁଛନ୍ତି ସିଏ ହିଁ କହିପାରିବେ, ତା ଉତ୍ତର ଦେଇପାରିବେ। ସେ କହିଛନ୍ତି ଯିଏ ଯେତେ ଉଡ଼ିଲା ସିଏ ହେଉଛନ୍ତି ଚଢ଼େଇ, ଏବେ ଯିଏ ଉଡୁଛି ସେ ଚଢ଼େଇ, ଆଜି ନିଜେ ବି ସେ ଉଡୁଛନ୍ତି, ବହୁତ ବିଦେଶ ଫିଦେଶ ଉଡୁଛନ୍ତି, ହେଇପାରେ ସିଏ ବି ଚଢ଼େଇ ହେଇପାରେ, ସେ ନିଜ କଥା କହିଛନ୍ତି ସେ ନିଜ ସେଟା ବୁଲିକି ତାଙ୍କ ଆଡକୁ ବି ଯାଇପାରେ।